ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ସଂସ୍କୃତି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି କି ବ୍ୟକ୍ତିର ନାଁରୁ ତାରି ପରିଚୟ ମିଳିଥାଏ। ଏହା ସତ, ତା ନାଁର ପ୍ରଥମ ଅକ୍ଷରରୁ ଆପଣ ସବୁ କିଛି ଜାଣିପାରିବେ। ସବୁ ବ୍ୟକ୍ତିର ଜୀବନର ରହସ୍ୟ ତାର ନାଁର ପ୍ରଥମ ଅକ୍ଷରରେ ଲୁଚି ରହିଥାଏ। ସବୁ ନାଁର କିଛି ଅର୍ଥ ହୋଇଥାଏ ଓ ସବୁ ନାଁ କିଛି ନା କିଛି କହିଥାଏ। ଏଥିପାଇଁ ଯେକୌଣସି ବାପା ମା ନିଜ ଛୁଆ ଜନ୍ମ ହେବା ପରେ ତାହାକୁ ଭାବିଚିନ୍ତି ନାମ ରଖିଥାନ୍ତି। ଏହା ସହ ପଣ୍ଡିତ ବି ଡକାଇ କରି ନାମକରଣ କରାଇଥାନ୍ତି। ଛୁଆର ଜାତକରେ ତାର ପୁରା ଜୀବନ ପତା ଲଗେଇଥାଏ। ଏହା ସବୁ ତାର ନାଁ ଉପରେ ନିର୍ଭର କରିଥାଏ। ଏମିତି ଲୋକଙ୍କର କିଛି ଅଲଗା ପରିଚୟ ହୋଇଥାଏ। କିନ୍ତୁ ଆଜି ମୁଁ ଆପଣଙ୍କୁ କହିବି, ଏ ଅକ୍ଷରରୁ ଆରମ୍ଭ ହୋଇଥିବା ଲୋକଙ୍କ କ'ଣ ସବୁ ଦକ୍ଷତା ଅଛି ଓ କ'ଣ ଦୁର୍ବଳତା ଅଛି। ତ ଚାଲନ୍ତୁ ଜାଣିନେବା। ଏ ଅକ୍ଷରରୁ ଆରମ୍ଭ ହୋଇଥିବା ଲୋକେ ଯେତିକି ପରିଶ୍ରମୀ ଅଟନ୍ତି, ସେତିକି ଧୈର୍ଯ୍ୟବାନ ବି ଅଟନ୍ତି। ଯଦି ତାଙ୍କ ବିଷୟରେ କେହି ବି ଖରାପ କଥା କହେ, ତେବେ ସେ ଜଲ୍ଦି ରାଗନ୍ତି ନାହିଁ ଓ ସବୁ କଥାକୁ ବହୁତ ଧ୍ୟାନ ଦିଅନ୍ତି ଓ ତେବେ କହିଥାନ୍ତି ଯେବେ ତାହା ଗୁରୁତ୍ୱପୂର୍ଣ୍ଣ ହୋଇଥାଏ ଓ ଦୁନିଆରେ ସବୁ ଖୁସି ଗୁଡ଼ିକ ଧ୍ୟାନରେ ରଖି ଏମିତି କିଛି କାମ କରନ୍ତି ନାହିଁ, ଯାହାଦ୍ୱାରା ହୃଦୟକୁ ଆଘାତ ଲାଗିବ। ଏହି ଲୋକଙ୍କର ଏକ ଖୁବି ହୋଇଥାଏ କି ଏମାନେ କାହାକୁ ବି ନିଜ ଆଡ଼କୁ ଆକର୍ଷିତ କରିପାରନ୍ତି, କିନ୍ତୁ ଏହା ପରେ ସତ୍ତ୍ୱେ ବି ସେମାନେ ରୋମାଣ୍ଟିକ ହୋଇନଥାନ୍ତି। ଏମାନେ ଶାନ୍ତ ସ୍ୱଭାବର ହୋଇଥାନ୍ତି ଓ ଏମାନଙ୍କୁ ରୋମାନ୍ସ ପସନ୍ଦ ଲାଗେ ନାହିଁ। ଏମାନେ ସବୁବେଳେ ଲାଇମ୍ ଲାଇଟ୍ରେ ରୁହନ୍ତି। ଲୋକେ ଏମାନଙ୍କ ତରଫରୁ ଟାଣି ହୋଇ ଆସନ୍ତି। ଏମାନେ ଅଲଗା ଲୋକଙ୍କ ମୁକାବିଲାରେ ବହୁତ ଅଲଗା ହୋଇଥାନ୍ତି। ସମ୍ପର୍କ କଥା କହିଲେ ଏମାନେ ବହୁତ ଗମ୍ଭୀର ହୋଇଥାନ୍ତି। ଏମାନେ ନିଜ ରିଲେସନସିପକୁ ନେଇ ବହୁତ ସିରିୟସ୍ ରହନ୍ତି। ଏମାନେ ପ୍ରେମ ମାମଲାରେ ଆଗରେ ରୁହନ୍ତି, କିନ୍ତୁ ରୋମାନ୍ସ ପସନ୍ଦ କରନ୍ତି ନାହିଁ। ଏହି ମାମଲାରେ ଏମାନେ ପଛରେ ରୁହନ୍ତି। ଏମାନେ ମନ କଥା ମନରେ ରଖନ୍ତି। ସେ ନିଜ ପାର୍ଟନରକୁ ବି କିଛି କୁହନ୍ତି ନାହିଁ। ଏମାନେ ନିଜ ଫିଲିଙ୍ଗସକୁ ସେୟାର କରିବା ପସନ୍ଦ କରନ୍ତି ନାହିଁ। ଲୋକେ ବହୁତ ଥର ଏମାନଙ୍କୁ ଭୁଲ ଭାବେ ବସନ୍ତି। ଏମାନଙ୍କୁ ବହୁତ ଥର ସେ ଜିନିଷ ପସନ୍ଦ ଆସିଥାଏ, ଯାହା ସବୁଠାରୁ ଅଲଗା ହୋଇଥାଏ। ଏମାନେ ସମସ୍ତଙ୍କ ସହ ଚଳି ଯାଆନ୍ତି, କିନ୍ତୁ ଅନ୍ୟ ଲୋକଙ୍କ ନଜରରେ ଏମାନେ ଭୁଲ ବୋଲି ଧରା ପଡ଼ନ୍ତି। ଏମାନଙ୍କ ମଧ୍ୟରେ ସାହସର କୌଣସି ଅଭାବ ନାହିଁ। ଏମାନେ ଯେଉଁ କାମ କରନ୍ତି, ତାହାକୁ ସେ ପରିଶ୍ରମ ଦ୍ୱାରା ପୁରା କରନ୍ତି ଓ ଏମାନଙ୍କୁ କେବେ ବି କୌଣସି କାମ ପାଇଁ ଭୟ ଲାଗିନଥାଏ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିଲେ ଏ ଅକ୍ଷରରୁ ଆରମ୍ଭ ହୋଇଥିବା ଲୋକମାନେ କେମିତି ହୋଇଥାନ୍ତି।